ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକାରେ ଆୟୋଜିତ ୟୁଏନ୍ଜିଏ ସମ୍ମିଳନୀରେ ବେଞ୍ଜାମିନ୍ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ରହିଛନ୍ତି, ସେ ଏପରି କିଛି ଚିତ୍ର ଦେଖାଇଛନ୍ତି, ଏପରି କିଛି ମାନଚିତ୍ର ଦେଖାଇଛନ୍ତି ଯାହାକୁ ନେଇ ଏବେ ବଡ଼ ଚର୍ଚ୍ଚା ଏବଂ ବିବାଦ ଭିତରେ ବଡ଼ ଚିନ୍ତାର ବିଷୟ ପାଲଟିଛି। କାରଣ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କ ସମ୍ବୋଧନ ସମୟରେ ଏକ ମାନଚିତ୍ର ଦେଖାଇଥିଲେ, ଯେଉଁଥିରେ ଦୁଇଟି ଦିଗକୁ ଦର୍ଶାଯାଇଥିଲା। ଗୋଟିଏ ପଟ ହେଉଛି ଗ୍ରୀନ୍ ସିଗ୍ନାଲ, ଆଉ ଗୋଟିଏ ହେଉଛି ବ୍ଲାକ୍ ସିଗ୍ନାଲ। ତେବେ ବ୍ଲାକ୍ ସିଗ୍ନାଲ ଭିତରେ ଏବଂ ଗ୍ରୀନ୍ ସିଗ୍ନାଲ ଭିତରେ କିଛି କିଛି ସ୍ୱତନ୍ତ୍ର ଦେଶକୁ ସ୍ଥାନିତ କରାଯାଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ମାନଚିତ୍ରରେ ପାଲେଷ୍ଟାଇନ୍ର ଚିହ୍ନବର୍ଣ୍ଣ ହୋଇନଥିଲା। ତେବେ ଏହା ପରେ ବର୍ତ୍ତମାନ ଚିନ୍ତା ବଢ଼ିଛି, ୟାକୁ ନେଇ ପୁଣି ଉପୁଜିବ କି ଆଉ ଗୋଟେ ବିବାଦ। ନେତାନ୍ୟାହୁ ତାଙ୍କ ସମ୍ବୋଧନ ସମୟରେ ଦୁଇଟି ମାନଚିତ୍ର ଦେଖାଇଛନ୍ତି। ସେ ସମୟରେ ସେ ମଧ୍ୟପ୍ରାଚ୍ୟର ମାନଚିତ୍ର ଥିଲା, ଯେଉଁଥିରେ ଇରାନ, ଇରାକ, ସିରିଆ ଏବଂ ୟେମେନକୁ କଳା ରଙ୍ଗରେ ରଙ୍ଗାୟିତ କରାଯାଇଥିବା ଭଳି ଦେଖାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଉପରେ ସେ ଲେଖିଥିଲେ ଦ କର୍ସ, ଅର୍ଥାତ୍ ଏଗୁଡ଼ିକ ଅଭିଶପ୍ତ। ମୁଁ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରୀରେ ଆମର ପ୍ରସଙ୍ଗ ନେତାନ୍ୟାହୁଙ୍କ ନକ୍ସାରେ ପାଲେଷ୍ଟାଇନ୍ ଗାୟବ ଆଲୋଚନା କରିବା। ତା ପୂର୍ବରୁ ହେଡ୍‌ଲାଇନ୍ସ। ନବରାତ୍ରିରେ ପୁଣି ମୁମ୍ବାଇ ଉପରେ ଆକ୍ରମଣ ପାଇଁ ଆତଙ୍କୀଙ୍କ ଷଡ଼ଯନ୍ତ୍ର, ସୂଚନା ଦେଲା ଗୁଇନ୍ଦା ବିଭାଗ। ଆକ୍ସନ ମୁଡ୍‌ରେ ପୋଲିସ, ମାୟାନଗରୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଅତ୍ୟାଧୁନିକ ରକେଟ୍ ଓ ମିଜାଇଲ୍ ପ୍ରସ୍ତୁତ କରୁଛି ଭାରତୀୟ ସେନା। ଆଧୁନିକ ଅସ୍ତ୍ରଶସ୍ତ୍ର ଗଢ଼ିବାରେ ସେନାକୁ ସହଯୋଗ କରୁଛି DRDO। ଅସ୍ତ୍ରାଗାରରେ ସ୍ଥାନ ପାଇବ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର। ମାନଚିତ୍ରରୁ ଲିଭିଯିବ କି ପାଲେଷ୍ଟାଇନ୍ର ଚିହ୍ନବର୍ଣ୍ଣ? ୟୁଏନ୍ଜିଏରେ ନେତାନ୍ୟାହୁଙ୍କ କାର୍ଯ୍ୟକଳାପକୁ ନେଇ ବଢ଼ିଲା ସସ୍ପେନ୍ସ, ଅନେକ ଦେଶକୁ କଲେ ବ୍ଲାକ୍ଲିଷ୍ଟେଡ୍। ଅଗ୍ନିବୀରଙ୍କ ପାଇଁ ଖୁସି ଖବର, ଚାକିରି ସଂରକ୍ଷଣ ନେଇ ଘୋଷଣା କଲା ବ୍ରହ୍ମୋସ୍ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍। ଇଣ୍ଡୋ ରୁହର ମିଳିତ ସହଭାଗିତାରେ ନିଆଗଲା ପଦକ୍ଷେପ। ତୀବ୍ର ହେବାରେ ଲାଗିଛି ଇସ୍ରାଏଲ ହିଜବୁଲ୍ଲା ଲଢ଼େଇ। ଇସ୍ରାଏଲ ଆକ୍ରମଣରେ ହିଜବୁଲ୍ଲା ମୁଖ୍ୟ ହାସନ ନସରୁଲ୍ଲାର ମୃତ୍ୟୁ। ମୁଖ୍ୟାଳୟ ଉପରକୁ ଏୟାର ଷ୍ଟ୍ରାଇକ୍ କରିଥିଲା IDF। 2047 ସୁଦ୍ଧା ଭାରତରେ 350 ବିମାନ ବନ୍ଦର, ସୂଚନା ଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ସୁବିଧା ପାଇବେ ଯାତ୍ରୀ। ମୁମ୍ବାଇରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ, ଏନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଜାରି ହୋଇଛି ଏକ ସତର୍କ ସୂଚନା। ଏହି ଖବର ସାମ୍ନାକୁ ଆସିବା ପରେ ଆକ୍ସନ ମୁଡ୍କୁ ଆସିଛି ପୋଲିସ। ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତ୍ୟେକ କୋଣ ଅନୁକୋଣରେ କଡ଼ା ପହରା ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 26/11 ମୁମ୍ବାଇ ଆକ୍ରମଣ ପରଠାରୁ ବର୍ତ୍ତମାନ ମୁମ୍ବାଇରେ ଅନେକ ଥର ଆକ୍ରମଣକୁ ନେଇ ଅନେକ ଷଡ଼ଯନ୍ତ୍ର ରଚାଯାଇଛି, ଏବଂ ଏହାରି ଭିତରେ ଆତଙ୍କବାଦୀଙ୍କ ତରଫରୁ ମଧ୍ୟ ଟାର୍ଗେଟକୁ ନେଇ ଅନେକ ମେଲ୍ ଏବଂ ମେସେଜ୍ ଆସିଛି। ବର୍ତ୍ତମାନ ନବରାତ୍ରି ପୂର୍ବରୁ ଏ ଯେଉଁ ତଥ୍ୟ, ଏ ଯେଉଁ ପୁଣି ଥରେ ବିବାଦ, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି, ଆଉ ଏହାରି ଭିତରେ ସତର୍କ ମୁମ୍ବାଇ ପୋଲିସ। ତେବେ ପୋଲିସ ସୂତ୍ର ଅନୁଯାୟୀ ସୁରକ୍ଷା ଏଜେନ୍ସିର ସତର୍କ ସୂଚନା ପରେ ମୁମ୍ବାଇର ଅନେକ ଧାର୍ମିକ ସ୍ଥାନ ତଥା ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନ ତଥା ଧାର୍ମିକ ସ୍ଥାନରେ ମକ୍ଡ୍ରିଲ୍ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ସମସ୍ତ DCPଙ୍କୁ ମଧ୍ୟ ନିଜ ନିଜ ଜୋନ୍ରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ସେହିପରି ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ଶୁକ୍ରବାର ଦିନ କ୍ରାଫ୍ଟ ମାର୍କେଟ୍ ଅଞ୍ଚଳରେ ପୋଲିସ ମକ୍ଡ୍ରିଲ୍ କରିଥିଲା। ଏହା ହେଉଛି ମୁମ୍ବାଇର ସେହି ଅଞ୍ଚଳ ଯେଉଁଠାରେ ପ୍ରବଳ ଭିଡ଼ ଜମେ। ଏଠାରେ ଦୁଇଟି ପ୍ରମୁଖ ଧାର୍ମିକ ସ୍ଥାନ ମଧ୍ୟ ଅଛି। ତେବେ ଆଗାମୀ ପର୍ବ ଓ ନିର୍ବାଚନକୁ ଦୃଷ୍ଟିରେ ରଖି ମୁମ୍ବାଇର ବିଭିନ୍ନ ସ୍ଥାନରେ ମକ୍ଡ୍ରିଲ୍ କରାଯାଉଛି। ଭାରତୀୟ ସେନା ସମୟ ସହିତ ବିକାଶର ପଥ ପ୍ରସ୍ତୁତ କରୁଛି ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ଓ କ୍ଷେପଣାସ୍ତ୍ରକୁ ଏହାର ଅସ୍ତ୍ରାଗାରରେ ସାମିଲ କରୁଛି। ଭାରତୀୟ ସେନାର ଆର୍ଟିଲେରୀ ରେଜିମେଣ୍ଟର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଏ କୁମାର କହିଛନ୍ତି ଯେ ସେନା ମଧ୍ୟ ଦୂରଗାମୀ ରକେଟ୍ ପ୍ରତି ବର୍ତ୍ତମାନ ଧ୍ୟାନ ଦେଉଛି ଏବଂ ଏଥିରେ ସହଯୋଗ କରୁଛି DRDO। ଲେଫ୍ଟନାଣ୍ଟ ଜେନେରାଲ ଏ କୁମାର କହିଛନ୍ତି ଯେ ଆଗାମୀ ଦିନରେ ସ୍ୱଦେଶୀ ପିନାକା ରକେଟ୍ର ପରିସରକୁ 300 କିଲୋମିଟରକୁ ବୃଦ୍ଧି କରିବାକୁ ସେନା ଯୋଜନା କରିଛି। ସେ ସୂଚନା ଦେଇଛନ୍ତି ଯେ ପ୍ରଳୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ନିର୍ବାଣ କ୍ଷେପଣାସ୍ତ୍ର ହାସଲ କରିବା ପାଇଁ ଭାରତୀୟ ସେନା ପ୍ରତିରକ୍ଷା ଅଧିକରଣ ପରିଷଦରୁ ଅନୁମୋଦନ ଲାଭ କରିଛି। DRDO ସଶସ୍ତ୍ର ବାହିନୀ ପାଇଁ ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି। ଏହା ବ୍ୟତୀତ 2000 କିଲୋମିଟର ରେଞ୍ଜ ବିଶିଷ୍ଟ ନିର୍ଭୟ ଏବଂ 400 କିଲୋମିଟର ରେଞ୍ଜ ବିଶିଷ୍ଟ ପ୍ରଳୟ ମିଜାଇଲ୍ ଭଳି ଦୀର୍ଘ ଦୂରଗାମୀ କ୍ରୁଜ୍ ଏବଂ ବାଲିଷ୍ଟିକ୍ ମିଜାଇଲ୍କୁ ଅସ୍ତ୍ରାଗାରରେ ସାମିଲ କରିବାକୁ ପ୍ରସ୍ତୁତି ଚାଲିଛି। ମିଜାଇଲ୍ କାର୍ଯ୍ୟକ୍ରମ ବିଷୟରେ ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି, DRDO ହାଇପରସୋନିକ୍ କ୍ଷେପଣାସ୍ତ୍ର ଉପରେ କାମ କରୁଛି ଏବଂ ଏହାର ବିକାଶ କାର୍ଯ୍ୟ ଜାରି ରହିଛି। ଆମର କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ସଠିକ୍ ବେଗରେ ଅଗ୍ରଗତି କରୁଛି, ଯେଉଁଥିପାଇଁ DRDO ଦ୍ୱାରା ଅନୁସନ୍ଧାନ ଏବଂ ବିକାଶ କରାଯାଉଛି। ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି ଯେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ସେନାରେ ସାମିଲ କରିବା ଉଦ୍ଦେଶ୍ୟ ହେଉଛି ବାଲିଷ୍ଟିକ୍ ଏବଂ କ୍ରୁଜ୍ କ୍ଷେପଣାସ୍ତ୍ରର ପରିସର ବୃଦ୍ଧି କରିବା। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରୀର।
ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଚାଲିଥିବା ବିବାଦ ଶେଷ ହେବାର ନାଁ ନେଉନାହିଁ। ଘନ ଘନ ଆକ୍ରମଣ ଉଭୟ ପକ୍ଷରୁ, ଆମେରିକା ଦେଇଥିବା ଅସ୍ତ୍ରବିରତି ପ୍ରସ୍ତାବକୁ ମଧ୍ୟ ଇସ୍ରାଏଲ ପ୍ରତ୍ୟାଖ୍ୟାନ କରିଛି ଏବଂ ହିଜବୁଲ୍ଲା ବିରୁଦ୍ଧରେ ସମ୍ପୂର୍ଣ୍ଣ ଶକ୍ତି ସହ ଯୁଦ୍ଧ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପୁଣି ଥରେ ଇସ୍ରାଏଲର ଆକ୍ରମଣରେ ହିଜବୁଲ୍ଲାର ଆଉ ଜଣେ କମାଣ୍ଡର ନସରୁଲ୍ଲାର ମୃତ୍ୟୁ ହୋଇଛି। ମିଳିତ ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କରି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଇରାନକୁ ଏହି ବିବାଦ ପାଇଁ ଦାୟୀ କରିଛନ୍ତି। ଏହା ବ୍ୟତୀତ ବେଞ୍ଜାମିନ୍ ନେତାନ୍ୟାହୁ ଦୁଇଟି ମାନଚିତ୍ର ମଧ୍ୟ ଦେଖାଇଛନ୍ତି। ଉଭୟ ମାନଚିତ୍ରରେ ପାଲେଷ୍ଟାଇନ୍ ନଥିବା ଦେଖିବାକୁ ମିଳିଛି। ନେତାନ୍ୟାହୁ ତାଙ୍କ ସମ୍ବୋଧନ ସମୟରେ ଦୁଇଟି ମାନଚିତ୍ର ଦେଖାଇଥିଲେ, ସେଥିମଧ୍ୟରୁ ଗୋଟିଏ ମଧ୍ୟପ୍ରାଚ୍ୟର ମାନଚିତ୍ର ଥିବାବେଳେ ଏଥିରେ ଇରାନ, ଇରାକ, ସିରିଆ ଏବଂ ୟେମେନକୁ କଳା ରଙ୍ଗରେ ରଙ୍ଗାୟିତ କରାଯାଇଥିଲା ଏବଂ ଏହା ଉପରେ ଦ କର୍ସ ଅର୍ଥାତ୍ ଅଭିଶାପ ଲେଖାଯାଇଥିଲା। ବାମ ହାତରେ ଥିବା ମାନଚିତ୍ରରେ ଇଜିପ୍ଟ, ସୁଡାନ, ସାଉଦି ଆରବ ଏବଂ ଭାରତ ଭଳି ଅନେକ ଦେଶ ମଧ୍ୟ ଚିତ୍ରିତ ହୋଇଥିଲା। ଏଥିରେ ଏହାକୁ ସବୁଜ ରଙ୍ଗରେ ରଙ୍ଗାୟିତ କରାଯାଇଥିଲା। ଏହା ଉପରେ ଲେଖାଯାଇଥିଲା ଦ ବ୍ଲେସିଂସ୍ ଅର୍ଥାତ୍ ଆଶୀର୍ବାଦ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏହି ମାନଚିତ୍ରରୁ ପାଲେଷ୍ଟାଇନ୍ର ଅସ୍ତିତ୍ୱ ଲିଭାଇ ଦିଆଯାଇଥିଲା। ସବୁଜ ରଙ୍ଗରେ ଦେଖାଯାଇଥିବା ଦେଶଗୁଡ଼ିକରେ ଭାରତ ବ୍ୟତୀତ ମିଶର, ସୁଡାନ, ସାଉଦି ଆରବ ରହିଥିଲା। ଏହି ଦେଶଗୁଡ଼ିକୁ ଆଶୀର୍ବାଦ ଭାବରେ ଦର୍ଶାଯାଇଥିଲା। ଏଥିରେ ଭାରତର ନାଁ ରହିବା ଅର୍ଥପୂର୍ଣ୍ଣ ଅଟେ। ଭାରତରେ ମୋଦି ସରକାର ଆସିବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ କ୍ରମାଗତ ଭାବେ ବୃଦ୍ଧି ଘଟିଛି। ପ୍ରତିରକ୍ଷା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଉଭୟ ଦେଶ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଏଥିସହିତ ଇଜିପ୍ଟ ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କ ପ୍ରାୟତଃ ତିକ୍ତ ରହିଛି। ଗାଜା ସମ୍ବନ୍ଧରେ ଇଜିପ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କିନ୍ତୁ ଏହା ମଧ୍ୟ ଧ୍ୟାନ ଦେବା ଜରୁରୀ ଯେ ଇଜିପ୍ଟ ଇସ୍ରାଏଲ ଗ୍ୟାସ୍ ଆମଦାନୀ କରିବା ସହିତ ନିକଟ ଅତୀତରେ ଦୁଇ ଦେଶ ମଧ୍ୟରେ ଶକ୍ତି ଓ ସୁରକ୍ଷା ସହଯୋଗ ମଜବୁତ ହୋଇଛି। ଆମେରିକାର ମଧ୍ୟସ୍ଥତା ଅଧୀନରେ 2021 ସୁଡାନ ଆବ୍ରାହମ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏହି ଚୁକ୍ତି ସୁଡାନ ପାଇଁ ଏକ ବଡ଼ ପରିବର୍ତ୍ତନ ଥିଲା। ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଓମାର ଅଲ ବସିରଙ୍କ ନେତୃତ୍ୱରେ ଇସ୍ରାଏଲକୁ ଦଶନ୍ଧି ଧରି ଶତ୍ରୁ ଭାବରେ ଦେଖାଯାଉଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଦେଖାଯାଉଥିବା ପରିସ୍ଥିତିରୁ ଅନୁମାନ କରାଯାଉଛି, ଯଦି ଏହି ବିବାଦକୁ ଠିକ୍ ସମୟରେ ସମାଧାନ କରାନଯାଏ ତେବେ ଭବିଷ୍ୟତରେ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଆହୁରି ଖରାପ ହୋଇପାରେ, ଯେଉଁଥିପାଇଁ ଅନେକ ଜୀବନ ଓ ସମ୍ପତ୍ତିର ସମାପ୍ତି ଘଟିବ, ଏଥିରେ ସନ୍ଦେହ ନାହିଁ। ଇଣ୍ଡୋ ରୁହର ମିଳିତ ସହଭାଗିତାରେ ବ୍ରହ୍ମୋସ୍ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ବ୍ରହ୍ମୋସ୍ ଅଗ୍ନିବୀର କର୍ମଚାରୀମାନଙ୍କ ପାଇଁ ଚାକିରି ସଂରକ୍ଷଣ ଘୋଷଣା କରିଛି। ଟେକ୍ନିକାଲ ଏଣ୍ଟ୍ରିଜ୍ରେ 15% ଓ ପ୍ରଶାସନିକ ସୁରକ୍ଷା କ୍ଷେତ୍ରରେ ଖାଲି ଥିବା ପଦବୀଗୁଡ଼ିକ ପାଇଁ 50% ସଂରକ୍ଷଣ ଘୋଷଣା କରାଯାଇଛି। ପ୍ରଥମ ଭାରତୀୟ କମ୍ପାନୀ ଭାବରେ ବ୍ରହ୍ମୋସ୍ ଏରୋସ୍ପେସ୍ ଭାରତୀୟ ସଶସ୍ତ୍ର ବାହିନୀର ଅଗ୍ନିପଥ ଯୋଜନା ଅଧୀନରେ ଚାକିରି ସଂରକ୍ଷଣ ଘୋଷଣା କରିଛି। କମ୍ପାନୀର ଅଫିସିଆଲ ୱେବ୍ସାଇଟ୍ ମାଧ୍ୟମରେ ଏହି ଘୋଷଣା କରାଯାଇଛି। ଏହି ପଦକ୍ଷେପ ଅନୁଯାୟୀ ବ୍ରହ୍ମୋସ୍ ଏରୋସ୍ପେସ୍ ଏହାର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଅତିକମ୍ରେ 15% ବୈଷୟିକ ଓ ସାଧାରଣ ପ୍ରଶାସନ ପଦବୀ ପାଇଁ ଅଗ୍ନିବୀରଙ୍କୁ ନିଯୁକ୍ତ କରିବ। ଏଥିସହିତ କମ୍ପାନୀ ସ୍ପଷ୍ଟ କରିଛି ଯେ ଆଉଟ୍ସୋର୍ସିଂ କାର୍ଯ୍ୟକେନ୍ଦ୍ରଗୁଡ଼ିକରେ ସୁରକ୍ଷା ଓ ପ୍ରଶାସନିକ ଚାକିରି ପାଇଁ ଅତିକମ୍ରେ 15% ଅଗ୍ନିବୀରଙ୍କର ଦ୍ୱାରା ପୂରଣ କରାଯିବ। ତୀବ୍ର ହେବାର ଲାଗିଛି ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଲଢ଼େଇ, ଯେଉଁଭଳି ଭାବରେ ଆମେ ପୂର୍ବ ଖବରରେ ଆଲୋଚନା କରିଥିଲେ। ତମାମ ଆଉ ଏକ ତଥ୍ୟ ଆପଣଙ୍କ ସାମ୍ନାରେ, ଲେବାନନର ସାଧାରଣ ଲୋକମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ୁଛି। ଶୁକ୍ରବାର ବିଳମ୍ବିତ ରାତିରେ ଇସ୍ରାଏଲର ଲେବାନନର ରାଜଧାନୀ ବେରୁଟରେ ଗୋଟିଏ ପରେ ଗୋଟିଏ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଏଥିରେ UNGC ନେତାନ୍ୟାହୁଙ୍କ ଭାଷଣ ପରେ ଏହି ଆକ୍ରମଣ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନର ସହଭାଗିତାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠିଛି। ଲେବାନନର ରାଜଧାନୀ ବେରୁଟରେ ହିଜବୁଲ୍ଲା ମୁଖ୍ୟାଳୟ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ହିଜବୁଲ୍ଲାର ହେଡ୍ ଅଫିସକୁ ଟାର୍ଗେଟ୍ କରି ଇସ୍ରାଏଲ ଏହି ଆକ୍ରମଣ କରିଥିଲା, ଯେଉଁଥିରେ ହିଜବୁଲ୍ଲା ମୁଖ୍ୟ ହାସନ ନସରୁଲ୍ଲାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରିପୋର୍ଟରେ ଦାବି କରାଯାଉଛି ବିସ୍ଫୋରଣ ବେଳେ ନସରୁଲ୍ଲା ମୁଖ୍ୟାଳୟରେ ଉପସ୍ଥିତ ଥିଲା, ତେବେ ଏହି ଖବର ସତ୍ୟତା ସ୍ପଷ୍ଟ ହୋଇନାହିଁ। ବେରୁଟର ତେହିଦ୍ରେ କରାଯାଇଥିବା ଏହି ଆକ୍ରମଣରେ 6 କୋଠାକୁ ଟାର୍ଗେଟ୍ କରାଯାଇଥିଲେ। ଆକ୍ରମଣରେ ଅନେକ ହିଜବୁଲ୍ଲା ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇସ୍ରାଏଲର ଏହି ଆକ୍ରମଣରେ ହିଜବୁଲ୍ଲାର ମୁଖ୍ୟ ହାସନ ନସରୁଲ୍ଲା ମଧ୍ୟ ନିହତ ହୋଇଥିବା କୁହାଯାଉଛି। ସମୟ ହେଉଛି ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ପୁଣି ଫେରିବ ଆସନ୍ତା ସପ୍ତାହରେ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନ ଏବଂ ରାଜନୀତି ସମ୍ପର୍କିତ ଖବରକୁ ନେଇ। ଅର୍ଥନୀତି ମଧ୍ୟ ଏହାରି ଭିତରେ ସଂଶ୍ଳିଷ୍ଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।